संध्या आज आम यूट्यूब ब्लॉगर प्रथम वीडियो पढ़ा जाऊँगी घरे बसी समय मौसी कल आसाला गाँव में पड़ी जात्रा चल बुली जा आम यात्रा बुलवा से मौज मस्ती करा आ कौन कौन से पड़ी कौन किसी हो सब देखा आ कि मौज मस्ती करी आपण मान सहित समय बिताए चलु Hello guys. Hello guys. Hello hi namaskar. से सुजोगटा आम छाड़ी जाऊे चलते देखा कौन हो यात्रार मौसी घर पहुँचला मौसी को आसिक बाटे बहुत रास्ता खराब से मौसी आसी पहुँचला डेरी होगा मौसी पूरा रागिकी सीधा हो जाए मो रागिक बहुत कथा गाड़ी कर सारा सब मौसी घर ये आमर आस घर भर जा ये मौसी गाड़ी झील सैकल ये रहा मोर गाड़ी नमस्कार आम कि माड़ू ये मौसी ये आमर मेघ पहुँचल मौसी घर गाँव जात्रापाटी जो पड़ी जात्रापाटी पड़ी राजनंदिनी राजनंदिनी जो पार्टी पड़ता है बहुत गुड़ा लोक अच्छा देखा सहित किसी स्टल पड़ी चलते देखा ये आमर जड़े मोबाइल व्यस्त अच्छा चल न नॉर्मल मौसी घर गाँव जात्रापाटी पड़ी स्टल बहुत प्रकार स्टल पड़ी दुकान बजार पहुँच खाद्य जगह खाद्य आइटम कौन कौन अच्छी देखिए अच्छा अच्छा ये कटलेट नहीं लंका चप सेपटे आलू फ्राइड राइस ये केते टका देउडा गरम गरम भाई दी
କ'ଣ କଟଲେଟ୍ ଛାଣୁଛ? କଟଲେଟ୍ ଖାଇବାକୁ କହିଛ? ଆଳୁ ପଟାଟୋ ଫ୍ରାଏ ରାଇସ୍। ବାଃ ଏମିତି ଜମିଗଲା ଆଉ। ମୁଁ କହିଲି ବୋଧେ କଟଲେଟ୍ ଫଟଲେଟ୍ ଖାଇବା ପାଇଁ କହିଲ। ଦେଖିଆ ସେ ଟେଷ୍ଟଟା। ଆଉ ଭାଇ ୟାର ଦାମ କେତେ ଟଙ୍କା କ'ଣ ରହିଛି ବା? 20 ଟଙ୍କା ଲେଖା ରହିଛି। ଯାହା ହଉ। ଭାଇ ଷ୍ଟଲ୍ କୋଉଠି ଗଲା? ନିର୍ମଳ। ଇଆଡ଼େ ଗୋଟେ କ୍ୟାମ୍ପ କରିଥିଲି ତ ଇଆଡ଼େ ଦେଖନ୍ତୁ ସାଙ୍ଗମାନେ ଇଏ ଗୋଟେ ଇଲେକ୍ଟ୍ରିକ୍ ଆମର ଫ୍ରାଏ ମେସିନ୍। ଆଉ ଭାଇ ତାଙ୍କର ଏଠି ଜବରଦସ୍ତ ଛଣାଛଣି କରୁଛନ୍ତି। ଆଉ ଇଏ ଆମର ସାଙ୍ଗମାନେ ଦେଖନ୍ତୁ ମତେ ନ ଡାକି କେମିତି ଆମେ ଏକା ଏକା ଖାଉଛନ୍ତି। ଗୋଟେକୁ 3 ଜଣ ଖାଇଦେବୁ। ଏତେ ଭୋକ ଖାଇବାରେ ବ୍ୟସ୍ତ। ଭଲ ଲାଗୁଛି ଯେ। ଟିକେ ଆମ୍ବିଳ ଲୁଣ ଟିକେ ମାରିଦିଅ। ଭାଇ ଟିକେ ଲୁଣ ଦିଅ। ଟିକେ ଦିଅ। ନାଇଁ ଖାଉ ଇଏ ଖାଇବନି। ଏ ଟୋଟାଲ ରାଗ ଖାଇନି ପିଲାଟି। ଆମେ ଭୋକୁଟା ଦଳ ସେଥିପାଇଁ ଆମେ ଖାଇବୁ। ବର୍ତ୍ତମାନ ତାହେଲେ କ'ଣ ଅର୍ଡର କରାଗଲା? କଟଲେଟ୍ ଆଉ ତା ସହିତ ଲଙ୍କା ଚପ୍ ଲଙ୍କା ସିମଲା ଆଉ ନୂଆ ମେସିନ୍ଟେ ଆଉ ଛାଣିବାକୁ ପଡ଼ୁନି। ଡାଇରେକ୍ଟ ମେସିନ୍ରେ ପକେଇଲେ ସାଙ୍ଗେ ସାଙ୍ଗେ ବାହାରି ପଳାଉଛି। ଏଇଭଳିଆ ମେସିନ୍ଟା ଭାଇ ଉପକୃତ। ଆଉ ଏ ଲଙ୍କା ଚପ୍ଟା କୋଉ ଖୁସିରେ? ଲଙ୍କା ଚପ୍ଟା କୋଉ ଖୁସିରେ ଦିଆଯାଉଛି ବା? କଟଲେଟ୍ ଖାଇବ? ଆଉ ଯାହା ଭାଇର ମୋର କଟଲେଟ୍ ଖାଇବାକୁ ମନ ହେଇଛି। ମୁଁ ତ କିଛି ଦେଲେନି। ଆମର ଏଇ ଗୁରୁଜୀ ଆଜି ମାମୁଁ ହେଇଛନ୍ତି କିନ୍ତୁ ଏପର୍ଯ୍ୟନ୍ତ କିଛି ମିଠା ଟିକେ ଦେଲେନି। ଆଉ ମିଠା ତ ଖାଇବ, ବ୍ୟସ୍ତ କାହିଁ ହଉଛ? ମିଠା ଠାରୁ ଆଉ କ'ଣ ମିଠାର ଆଉ ଅଛି? କଟଲେଟ୍ ଛଣାର ପ୍ରୋସେସିଂ ଚାଲିଛି। ଭାଇ ଆମର ଖାଲି ପକେଇ ଦେଉଛନ୍ତି ସାଙ୍ଗେ ସାଙ୍ଗେ ଛାଣି ହେଇଯାଉଛି। ଆଉ ଛାଣିବାକୁ ପଡ଼ୁନି। ହେଇ ମିଟର କଣ୍ଟା ବଢ଼େଇ ଦେଉଛନ୍ତି, କିଛି ରଖୁନାହାନ୍ତି, ଖାଲି ବଢ଼େଇଲେ ଛାଣି ଚାଲିଲେ। ବାବା ସବୁ ଇଲେକ୍ଟ୍ରିକ୍ ହେଇଗଲା। ମଡ଼ର୍ଣ୍ଣ ଟେକ୍ନୋଲୋଜି, ସବୁ ମଡ଼ର୍ଣ୍ଣ ୟୁଜ୍ ଆଉ। ଏ ଭାଇଙ୍କର ଖାଲି ବଙ୍କିଉଛି ଆଉ। ଶୁଖିଲା ମୁହଁ କାହିଁ କରିଛ? ତାତିଗଲା। ମୁଁ ନରମ ଖାଇଦେଲି ଭାଇକି ତାତିଗଲା। ଭାଇ ଆମର କଟଲେଟ୍ ବାହାର କଲେଣି। ବାହାର କଲେ ଆଉ ତାକୁ ଫ୍ରାଏ ଫ୍ରାଏ କରି କ'ଣ କେମିତି ଦେବେ ଆଉ। ଭାଇ ମୋ ହାତ ତିଆରି ଚଟଣିଟା। ଆଜ୍ଞା। ଆଉ ଭାଇ ଖାଇଲେ ଟେଷ୍ଟ କରିବା କେମିତିଆ କ'ଣ କହିବା ଆଉ। ଭଲ ହେଇଛି। ଭଲ ହେଇଛି ତ? ହଉ। ଏଇ ତ ଯାତ୍ରା ପୂଜାର ଖାଇବା ଆଉ। ଏଇ ଖାଇବାକୁ ମଜା ନିଅ। ଆମେ ବି ଟିକେ ଟେଷ୍ଟ କରିଦେବା।
नाटक बहुत बढ़िया है आपण मैंने निश्चिंत देखिए आउ जदि भिडियोटा आपण मैंने भल थाए लगी थाए तेज लाइक शेयर सब्सक्राइब कर जमा भूलिए रही नमस्कार टिल देन बाय बाय।